ଉଦ୍ଯାପିତ ହେଲା 36ତମ ବିଶ୍ୱ ଜଗନ୍ନାଥ ଚେତନ ମହାଧିବେଶନ। ଶ୍ରୀଜଗନ୍ନାଥଙ୍କ ଦର୍ଶନକୁ ଘରେ ଘରେ ପହଞ୍ଚାଇବାରେ ଏହି ଅଧିବେଶନ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। 60 ନମ୍ବର ଜାତୀୟ ରାଜପଥରେ ଜଳିଗଲା ଜିଆସିଲି ବୋଝେଇ ଟ୍ରକ। ଚନ୍ଦ୍ରଭାଗା ଉତ୍ସବର ଅନ୍ତିମ ଦିବସରେ ଅନୁଷ୍ଠିତ ହେଲା ନାରୀ ଶୀର୍ଷକ ଆଲୋଚନା ଚକ୍ର। ଭାଣିଜୀ ଘରେ କଳାକନା ବୁଲାଇଥିବା ଚୋର ମାମୁଙ୍କୁ ଧରିଲା 100 ଖୁଣ୍ଟା ପୋଲିସ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଉଦ୍ଧାର, ମାମୁ ଗିରଫ। ନହରପାଟଣା ନିକଟ ବାରିଣୀ ପୋଲ ତଳକୁ ଖସିପଡ଼ିଲା କୋଲକାତା ଯାଉଥିବା ଟୁରିଷ୍ଟ ବସ୍, 10 ଆହତ, 3 ଯାତ୍ରୀ ଗୁରୁତର। 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ସ୍ୱତନ୍ତ୍ର ଦଳୀୟ କାର୍ଯ୍ୟାଳୟ ଖୋଲିଲା। ସରକାରୀ ଜମିରୁ ଉଚ୍ଛେଦ ପାଇଁ ଘର ପୋଡ଼ିବା ଘଟଣାର ପ୍ରତିବାଦ, ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ କ୍ଷତିଗ୍ରସ୍ତ ପରିବାର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ 9 ଦିନ ବ୍ୟାପୀ ଚାଲିଥିବା 36ତମ ବିଶ୍ୱ ଜଗନ୍ନାଥ ଚେତନା ମହାଧିବେଶନ ଉଦ୍ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ପରିଚୟ ବୋଲି ପ୍ରକାଶ କରିବା ସହିତ ବିଶ୍ୱର ଠାକୁରଙ୍କ ସମ୍ପର୍କରେ ଯିଏ ଯେତେ ବି ଜାଣୁ ତାହା କମ୍ ବୋଲି କହିଥିଲେ। ଏହିଭଳି ଆୟୋଜନ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରଚାର ପ୍ରସାର କରାଯାଉଛି ତାହା ମହାପ୍ରଭୁଙ୍କ ମହିମାକୁ ଜନମାନସରେ ଆହୁରି ବୃଦ୍ଧି କରିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଯନ୍ତ୍ରପାତି କିଣା ବାବଦକୁ ଆଉ 50 କୋଟି ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ମନ୍ତ୍ରୀ ଶ୍ରୀ ଜେନା ଘୋଷଣା କରିଥିଲେ। ପ୍ରଭୁ ଜଗନ୍ନାଥଙ୍କର ଜୟକାର। ମୁଁ ବାଲେଶ୍ୱରବାସୀଙ୍କୁ ଯେତେ ବି କୃତଜ୍ଞତା ଜଣାଇଲେ ବି କମ୍ ହବ। ଆପଣମାନଙ୍କ ଉଦ୍ୟମରେ ପ୍ରଭୁ ଜଗନ୍ନାଥଙ୍କର ଚେତନା ସଂସ୍କୃତିକୁ ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଅପରପକ୍ଷରେ ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ବାଲେଶ୍ୱରବାସୀଙ୍କୁ ଯେଉଁ ଆପଣମାନେ ସୁଯୋଗ ଦେଇଛନ୍ତି ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ତାଙ୍କର ପୂଜ୍ୟସ୍ପଦ ଗୁରୁଜୀ ରଥ ଶର୍ମା ଜୀ ତାଙ୍କ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଯେଉଁମାନେ ଦିନ ରାତି 24 ଘଣ୍ଟାକୁ ଏକକାର କରିକି କଠିନ ପରିଶ୍ରମ କରିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଥିଲେ। କିନ୍ତୁ ମୁଁ ବି ଆଉ ଗୋଟିଏ ପାଦ ଆଗକୁ ଯାଇକି କହିବା ପାଇଁ ଚାହିଁବି। ମୁଁ ଆସି ଏଠି ପହଞ୍ଚିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବଡ଼ କାର୍ଯ୍ୟକ୍ରମ କିନ୍ତୁ ଏତେ ଡିସିପ୍ଲିନ୍ ଭାବରେ, ଯେମିତି ସମସ୍ତେ ଆଗରୁ ଅର୍ଗାନାଇଜ୍, କାହାକୁ କ'ଣ କରିବାକୁ ପଡ଼ିବ, କାହାକୁ କ'ଣ ନ କରିବାକୁ ପଡ଼ିବ, ସମସ୍ତେ ଯେମିତି ସେଥିପାଇଁ ସଚେତନ, ସେହିପରି ଭାବରେ ଭଲେଣ୍ଟିୟର ମାନେ ଏଠି ସମସ୍ତେ କାମ କରୁଛନ୍ତି। ମହାଧିବେଶନର ଆବାହକ ତଥା ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ସଭାପତିତ୍ୱ କରିବା ସହିତ ମହାପ୍ରଭୁଙ୍କ କୃପାରୁ ଦ୍ୱିତୀୟ ଥର ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ଏହି ମହାଧିବେଶନରେ ଜନସାଧାରଣଙ୍କ ସହଯୋଗକୁ ନେଇ ଅଭିଭୂତ ହୋଇପଡ଼ିଥିଲେ। ଦୈନିକ ହଜାର ହଜାର ଭକ୍ତ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ 32 ବେଶ, 56 ଭୋଗ ଏବଂ ଅତିବିଷ୍ଣୁ ମହାଯଜ୍ଞ ଦର୍ଶନ କରିଥିବା ପ୍ରକାଶ କରିବା ସହିତ ବିଭିନ୍ନ ସଂଗଠନମାନଙ୍କ ଅକୁଣ୍ଠଚିତ ସହଯୋଗ ପାଇଁ ଏହି କାର୍ଯ୍ୟକ୍ରମ ସମ୍ଭବ ଏବଂ ସଫଳ ହୋଇପାରିଛି ବୋଲି ଶ୍ରୀ ଜେନା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଓ କରୁଣାରୁ ଏହି 36ତମ ଜଗନ୍ନାଥ ଚେତନା ମହାଧିବେଶନ ଉତ୍ତର ଓଡ଼ିଶାର ରାଜଧାନୀ ବାଲେଶ୍ୱରରେ ମହାପ୍ରଭୁଙ୍କର ଅପାର କୃପାରୁ ପାଳନ ହୋଇଛି। ଗତ 25 ତାରିଖ ଦିନ ଶ୍ରୀମନ୍ଦିରରୁ ଶ୍ରୀକ୍ଷେତ୍ରରୁ କାଳିଆ ସାନ୍ତଙ୍କର ବାଳ ମହାପ୍ରସାଦ ଦଣ୍ଡା ପଣ୍ଡା ପ୍ରତିହାରୀ ପୁଷ୍ପାଳକ ପତି ମହାପାତ୍ରେ ଆଜ୍ଞାମାଳ ଆଣି ଏହି ଅଧିବେଶନ ସ୍ଥଳରେ ତାଙ୍କୁ ବିରାଜମାନ କରିଥିଲେ। ସେହିଦିନ ଠାରୁ ଆଜି 9 ଦିନାତ୍ମିକ ପର୍ଯ୍ୟନ୍ତ ଶ୍ରୀ ମହାପ୍ରଭୁଙ୍କର ଜଗନ୍ନାଥ ଚେତନା ମହାଧିବେଶନ, ଯାହାର ମୂଳ ଲକ୍ଷ୍ୟ ହେଲା
घरे घरे जगन्नाथ चेतना जागरण सृष्टि करिबा एवं ए जागरण सृष्टि करिबा पाई आम संस्कृति आम परंपरा आमर ऐतिह्य जगन्नाथ को केन्द्र करी ओडिसार समस्त परिचय अटे तेणु जगन्नाथ विषय रे प्रत्येक उत्कलीय जानिबा दरकार आम संस्कृति कौन आम परंपरा कौन आम जगन्नाथ किपरि बेश हुंती आम जगन्नाथ छपन भोग किपरि खांती कोथरे खांती तो तांकर प्रत्येक नीति कांती सेवा पूजा एवं तांकर चलणी आधार करी ए जगन्नाथ चेतना महाधिवेशन अनुष्ठित नौ दिन व्यापी चली उत्सव निरवच्छिन्न सेवा प्रदान विभिन्न संगठन एवं व्यक्ति विशेष को संबर्धित करा शेषे समाजसेवी सुभाषिनी जेना उत्सव सफल परिचालना समस्त कृतज्ञता जन नौ दिन धरी द्वितीय श्रीक्षेत्र पालटी श्री जगन्नाथ चेतना अधिवेशन उद्यापन सहित नवकुंड में चली यज्ञ समापन पर समग्र आईटीआई पड़िया पूरापूरी शांत सिक्त हो लक्ष्य कर नौ दिन धरी सका राति पर्यंत लग रही जनगहली और कोलाहलपूर्ण परिवेश न हाउडा चेन्नई जाउथवा दियासिली बोझे एक ट्रक रे 60 नंबर जातीय राजपथर नगरम छकठारे निया लागिजबा फळरे ट्रक टी संपूर्ण नष्ट होई जायछि। TN52B6005 नंबर रो दियासिली बोझे ट्रक मंगलवार रातिरु कोलकातारु चेन्नई अभिमुखे यात्रा आरंभ करिथिला। ट्रक टी 60 नंबर जातीय राजपथर नगरम छक अतिक्रम करुथिबा बेले विपरीत दिगरु केबुल बोझे करी आसुथिबा AP04X1314 नंबर रो एक ट्रक रो एंगल देहरे घसी होई जायतिला फळरे दियासिली ट्रक रे हटात निया लागि जायतिला। खबर पाई अग्निशम विभाग पहुंचीथिले भी सेतेबेळे को सबु किछि पोडी नष्ट होई जायतिला। जळंता अवस्था रे ट्रक टी एक ईटाभाटी पार्श्वरे छिडा कराई हेल्पर ओ ड्राइवर तळकु उलाइबा सहित अग्निकाण्डरु बर्ती जायतिले बोली हळदीपदा फांडी एएसआई राजेन्द्र नायक सूचना दैछंती। एने एक मामला रुजु सह पुलिस तदंत जारी रखिछि। बालेश्वर अन्यतम सांस्कृतिक अनुष्ठान चंद्रभागार रौप्य जयंती उत्सव अंतिम दिवस नारी शीर्षक एक आलोचना चक्र स्थानीय गांधी स्मृति भवन परिसर में अनुष्ठित विशिष्ट साहित्यिक कुंज बिहारी धल एथिरे मुख्य अतिथि भाव जोगदे संस्कारी समाज प्रतिष्ठा नारी मानक भूमिका और संप्रति से प्रति मुहूर्त सामना करुवा विभिन्न समस्या संपर्क आलोकपात करते विशिष्ट शिक्षाविद डॉ प्रहलाद चरण महांती जिला नारी संघर सभापति गोपामुद्रा महापात्र उपसभापति अपर्णा महापात्र प्रमुख एगदे सामाजिक स्तर रे नारी प्रति बढ़ी चली निर्यातना को नहीं उद्वेग प्रकाश करते प्रति महल सचेतनता उद्यम आवश्यकता रही वक्ता माने मत प्रकाश कर चंद्रभागार निर्देशक कवि श्रीदेव एथिरे स्वागत अभिभाषण प्रदान करिथिबा बेले सांबादिक सत्यप्रिय महांती प्राक सूचना सह शेषे समस्त धन्यवाद अर्पण करिथिले। गत 28 तारीखर आरंभ होइथिबा चंद्रभागा उत्सव बालेश्वर बहीमेला और जातीय स्तरीय नाटक प्रतियोगिता उद्यापित होइजैछि। संध्यारे आयोजित उद्यापनी उत्सव में बहु विशिष्ट व्यक्ति जोग देइथिले। बालेश्वर सहर जेल रोड घर होइथिबा चोरी घटन सहदेवकुंटा थाना पुलिस जन युवक को गिरफ्त करने सहित 3 लाख रु ऊर्ध टंकार सुना गहना उद्धार करिछि।
ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରୁଥିବା ସଦର ଥାନା ଅନ୍ତର୍ଗତ ମହାପଦା ଗ୍ରାମର ରମେଶ ଚନ୍ଦ୍ର ସେଠୀ ପତ୍ନୀ ଅଞ୍ଜଳି ସେଠୀଙ୍କ ସହ ସହରର ଜେଲ୍ ରୋଡ୍ ସ୍ଥିତ ଭଡ଼ାଘରେ ବସବାସ କରୁଛନ୍ତି। ଡିସେମ୍ବର 31 ତାରିଖ ଦିନ ଶ୍ରୀ ସେଠୀ ପରିବାରବର୍ଗ ସହିତ ନୂଆବର୍ଷ ପାଳନ ପାଇଁ ବାହାରକୁ ଯାଇଥିଲେ, ତେବେ ଘରେ କେହି ରହୁନଥିବାରୁ ରମେଶ ତାଙ୍କ ସ୍ତ୍ରୀଙ୍କ ଦାଦାଙ୍କ ଶଳା ଅର୍ଥାତ୍ ମାମୁ ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ଗ୍ରାମର ପ୍ରଶାନ୍ତ ସେଠୀଙ୍କୁ ଘରର ଚାବି ଦେଇଯାଇଥିଲେ। ଏହି ସମୟ ମଧ୍ୟରେ ମାମୁ ପ୍ରଶାନ୍ତ ଏକ ଜରୁରୀ କାମରେ ବାହାରକୁ ଯିବା କଥା ରମେଶଙ୍କୁ କହି ଘରେ ତାଲା ପକାଇ ଯାଇଥିଲେ। ଜାନୁଆରୀ 1 ତାରିଖ ସନ୍ଧ୍ୟାରେ ରମେଶ ପହଞ୍ଚି ଦେଖିଲେ ଯେ ଘରର ତାଲା ଭଙ୍ଗାଯିବା ସହିତ ଆଲମିରାରେ ଥିବା ସୁନାଗହଣା ସମେତ ନଗଦ ଟଙ୍କା ଏବଂ ଏକ ଭିଭୋ ମୋବାଇଲ ଚୋରି ହୋଇଯାଇଛି। ଏ ସମ୍ପର୍କରେ 2 ତାରିଖ ଦିନ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସହଦେବଖୁଣ୍ଟା ଥାନାଧିକାରୀ ପରେଶ ରାଉତ 3/2018 ନମ୍ଘର ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଅଞ୍ଜଳିଙ୍କ ସମ୍ପର୍କୀୟ ମାମୁ ପ୍ରଶାନ୍ତଙ୍କୁ ପଚରାଉଚରା କରିବା ସମୟରେ ସେ ହିଁ ଚୋରି କରିଥିବା ସ୍ୱୀକାର କରିଥିଲା। ଚୋରି ହୋଇଥିବା ସାମଗ୍ରୀକୁ ସେ ଭଦ୍ରକରେ ତାର ମାଉସୀଙ୍କ ଘରେ ଲୁଚାଇଥିବା କହିବା ପରେ ଶ୍ରୀ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ସମସ୍ତ ସାମଗ୍ରୀକୁ ଉଦ୍ଧାର କରିଥିଲେ। 100 ଗ୍ରାମରୁ ଅଧିକ ଓଜନର ସୁନାଗହଣା ଓ ଗୋଟିଏ ଭିଭୋ ମୋବାଇଲ ପୋଲିସ ଜବତ କରିଛି। ଜବତ ଗହଣାର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରିଛି। ଗିରଫ ପ୍ରଶାନ୍ତକୁ ପଚରାଉଚରା ପରେ ପୋଲିସ କୋର୍ଟ ଚାଲାଣ କରିଛି। ରମେଶ ଚନ୍ଦ୍ର ସେଠୀ ବୋଲି ମହାପଦା ସଦରର ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଏଠି ରହୁଛନ୍ତି ଆମର ଶିବମନ୍ଦିର ପାଖରେ ଜେଲ୍ ରୋଡ୍ ପାଖରେ। ସେ ଗତ 31 ତାରିଖ ଦିନ ତାଙ୍କର ସ୍ତ୍ରୀଙ୍କର ଜଣେ ମାମୁ ଦାଦାଙ୍କର ଶଳା ତାଙ୍କୁ ଘରେ ଯୋଗାଇକିରି ଯାଇଥିଲେ, ବାହାରକୁ ଯାଇଥିଲେ। ବାହାରକୁ ଯିବା ଭିତରେ ତାଙ୍କର ସେ ମାମୁ ଯିଏ ସେ ତାଙ୍କୁ ଖବର ଦେଲେ ତାଙ୍କର ଅତି ଅର୍ଜେଣ୍ଟ କାମ ଅଛି, ତେଣୁ ବାହାରକୁ ଯାଉଛନ୍ତି, ତେଣୁ ତାଲା ପକାଇକିରି ଯିବେ ବୋଲି। ଆଉ ତାପରେ ଏମାନେ ଫେରିକିରି ଦେଖିଲା ବେଳକୁ ତାଙ୍କ ଘରର ଆଲମିରା ଅନ୍ୟ ସବୁ ତାଲା ଭଙ୍ଗା ହୋଇଛି, ଗେଟ୍ ଭଙ୍ଗା ହୋଇଛି, ଆଉ ତାଙ୍କର ସବୁ ମୂଲ୍ୟବାନ ଜିନିଷ ସୁନା ପାଖାପାଖି 100 ଗ୍ରାମର ସୁନା ଅଳଙ୍କାର ଆଉ କିଛି କ୍ୟାସ୍ ଗୋଟିଏ ଭିଭୋ ମୋବାଇଲ ଏସବୁ ଚୋରି ହୋଇଯାଇଛି। ଏ ସଂକ୍ରାନ୍ତରେ ସେ ଆମକୁ ଗୋଟେ ରିପୋର୍ଟ ଦେଲେ, ଆମେ ଗୋଟେ 3 ନମ୍ବର କେସ୍ ସହଦେବଖୁଣ୍ଟା ଥାନାରେ କଲୁ। ତାର ଇନ୍ଭେଷ୍ଟିଗେସନ୍ ଚାଲିଥିଲା ଭିତରେ ଆମେ ଜାଣିଲୁ ଯେ ତାଙ୍କର ଏଇ ଯେଉଁ ମାମୁଁ ହେଉଛନ୍ତି ପ୍ରକୃତ ଅପରାଧୀ। ତାଙ୍କ ମାମୁଁ ଇଣ୍ଟ୍ରୋଗେସନ୍ ସମୟରେ ମାନିଲେ ଯେ ସେ ସୁନାଗୁଡ଼ିକ ନେଇକିରି ତାଙ୍କର ସାଙ୍ଗର ମାଉସୀ ଘରେ ନେଇକିରି ଭଦ୍ରକ ପାଖରେ ରଖିଛନ୍ତି। ତ ଆମେ କାଲି ରାତିରେ ସେ ଜାଗାରେ ସେ ଆମକୁ ନେଇକିରି ଗଲେ, ଆମେ ରେଡ୍ କଲା ପରେ ସେ ଆମକୁ ସେ ଜିନିଷ ଉଦ୍ଧାର କରି ଦେଇଛନ୍ତି। ସମ୍ପୂର୍ଣ୍ଣ ଚୋରି ଜିନିଷ ଆମର ଉଦ୍ଧାର ହୋଇଛି, ତାଙ୍କୁ ଆମେ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛୁ। ପାଖାପାଖି 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି। ପୁରୀରୁ କୋଲକାତା ଯାଉଥିବା ଏକ ଟୁରିଷ୍ଟ ବସ୍ ମଙ୍ଗଳବାର ବିଳମ୍ବିତ ରାତିରେ ନହରପାଟଣା ଛକ ନିକଟ ପୋଲ ତଳକୁ ଖସିପଡ଼ିବା ଫଳରେ 10 ଜଣ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ରୀନ୍ ଲାଇନ୍ .in ଓଡ଼ିଶା ସଂସ୍ଥାର OD02AE5003 ନମ୍ଘରର ଏକ ଟୁରିଷ୍ଟ ବସ୍ 45 ଜଣ ଯାତ୍ରୀଙ୍କୁ ନେଇ ମଙ୍ଗଳବାର ରାତି 8:30 ପୁରୀରୁ ଯାତ୍ରା ଆରମ୍ଭ କରିଥିଲା। ବସ୍ଟି ରାତି ପ୍ରାୟ 1:30 ବେଳେ ଜାତୀୟ ରାଜପଥର ନହରପାଟଣା ଛକ ନିକଟ ବାରୁଣୀ ପୋଲ ଅତିକ୍ରମ କରୁଥିବା ସମୟରେ ଭାରସାମ୍ୟ ହରାଇ ହଠାତ୍ ପୋଲ ତଳକୁ ଗଡ଼ିଯାଇଥିଲା। ଖବର ପାଇ ହଳଦୀପଦା ଓ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତନ୍ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ଅନ୍ୟପକ୍ଷରେ ପୋଲିସ ବସ୍ଟିକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର 26 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରଚାର କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ ସାରଗାଁ ପଞ୍ଚାୟତର ଇଶାଣୀଠାରେ ଏକ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଯୁବନେତା ବିକ୍ରମ ପଣ୍ଡା, ତୁଷାରକାନ୍ତି ତପସୀ, ହରିହର ଦାସ ଓ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଂଗ୍ରେସ ପ୍ରାର୍ଥୀ ମନୋଜ ନାୟକ ପ୍ରମୁଖ ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୁବ ନେତୃତ୍ୱ ରାହୁଲ ଗାନ୍ଧୀଙ୍କ ଆଦର୍ଶକୁ ଦୃଷ୍ଟିରେ ରଖି କଂଗ୍ରେସ ପ୍ରତି ଜନସମର୍ଥନ ବୃଦ୍ଧି ପାଇଥିବା ଯୁବନେତା ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଆମେ ଅଫିସ ଆରମ୍ଭ କଲୁ ସାରଗାଁ ପଞ୍ଚାୟତରେ, ଯେଉଁଟା କଂଗ୍ରେସର ପେଣ୍ଠସ୍ଥଳୀ, ଏବଂ ମୁଁ ଦେଖିପାରୁଛି ଯେଉଁ ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ଗରିବମାନଙ୍କ ଭିତରେ, ଖଟିକିଆମାନଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହୋଇଛି,
କଂଗ୍ରେସ ପ୍ରତି ଆଗାମୀ ଦିନରେ 26 ନମ୍ବର ଜୋନରେ କଂଗ୍ରେସ ବିପୁଳ ବିଜୟ ହାସଲ କରିବ ଏ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ଯେଉଁଭଳି ଭାବେ ଦୀର୍ଘ 17 ବର୍ଷ ହେଲାଣି ବିଜୁ ଜନତା ଦଳ ଏବଂ 4 ବର୍ଷ ହେଲାଣି ବିଜେପି ସରକାର ଛୋଟ ବ୍ୟବସାୟୀ ଗରିବ ଖଟିଖିଆଙ୍କୁ ମେହନତୀଙ୍କୁ ହଇରାଣ କରି ଚାଲିଛନ୍ତି, କଂଗ୍ରେସ ତାର 26 ନମ୍ବର ଜୋନରେ ଉପଯୁକ୍ତ ଜବାବ ଦେବ। ଚଳିତ ନିର୍ବାଚନରେ ତାଙ୍କର ବିଜୟ ସୁନିଶ୍ଚିତ ବୋଲି କଂଗ୍ରେସ ପ୍ରାର୍ଥୀ ଶ୍ରୀ ନାୟକ କହିଛନ୍ତି। ଯେହେତୁ ସେ ସର୍ବଦା ଲୋକମାନଙ୍କ ସାଙ୍ଗରେ ଅଛନ୍ତି ଓ ସେମାନଙ୍କ କାମ କରୁଛନ୍ତି, ଅତେବ ତାଙ୍କୁ ଏହି ନିର୍ବାଚନରେ ଅଧିକ ଭୋଟ ମିଳିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଚାର ଆମେ ଦୁର୍ଗାପୂଜା ଆଗଠୁ ମହାଳୟାଠୁ ଆରମ୍ଭ କରୁଥିଲୁ ଶୁଭ ଅବସରରେ, ଯାହା ହେଉ ଆଜି ନମିନେସନ ପରେ ପ୍ରଥମ କରି ଆମେ ସାରଗାଁ ପଞ୍ଚାୟତରେ ଆମେ ଗୋଟେ ପାର୍ଟି ପ୍ରଚାର କାର୍ଯ୍ୟାଳୟ ଖୋଲିଛୁ। ଆଜି ଆମର ତ ସମସ୍ତେ ରେସପଣ୍ଡ କରୁଛନ୍ତି, ଆମର ତ ଏଇଟା ଭାଇଚାରାର କଂଗ୍ରେସ ପାର୍ଟି, ଭାଇଚାରାର ଦଳ, ଗରିବ ଲୋକମାନଙ୍କର ଦଳ, ଆଦିବାସୀମାନଙ୍କର ଏଇଟା ଦଳ, ତେଣୁ ସମସ୍ତେ ଆଦିବାସୀ ଭାଇ ଭଉଣୀ ମୋର ଗୁରୁଜନ ଯେମାନେ ସବୁ ଆଦିବାସୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ମୋତେ ଆଶୀର୍ବାଦ କରୁଛନ୍ତି, ହାତ ଚିହ୍ନକୁ ସେମାନେ ଗ୍ରହଣ କରୁଛନ୍ତି। ଟିକେ ନେଇକି ସେମାନେ ଖବର ବୁଝିକି କଂଗ୍ରେସ ଦଳ କ'ଣ କରୁଛି ନ କରୁଛି, ଆମର ଯେ ବିକାଶ ଯେ ହେଇଛି 26 ନମ୍ବର ଜୋନ୍ରେ କଂଗ୍ରେସ ଦଳ ତରଫରୁ ତାକୁ ଆମେ ପାଥେ କରିକି ନିର୍ବାଚନ ଲଢ଼ୁଛୁ। ଅନ୍ୟମାନେ ଦଳ ଥିଲେ ବି ସେମିତି ଆଖିଦୃଶିଆ କାମ ଆମ ଜୋନ୍ରେ କୌଣସି କରିନାହାନ୍ତି। ମୁଁ ଭାବୁଛି ସେମାନଙ୍କ ଭୋଟ୍ରେ ମୁଁ ଏଇ ନିର୍ବାଚନ ବୈତରଣୀ ପାର ନିଶ୍ଚିତ ଭାବରେ କରିବି। ଅନ୍ୟପକ୍ଷରେ କଂଗ୍ରେସ ପ୍ରତି ଲୋକଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି ପାଇଥିବା ବେଳେ ଆଗାମୀ ଦିନରେ ଦଳକୁ ସଫଳତା ମିଳିବ ବୋଲି ଜନୈକ ସମର୍ଥକ ପ୍ରକାଶ କରିଛନ୍ତି। 26 ନମ୍ବର ଉପନିର୍ବାଚନ ପାଇଁ ମୁଁ ସମସ୍ତଙ୍କୁ, ଯୋଉ 26 ନମ୍ବର ଜନବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ ନୂତନ ବର୍ଷରେ। ମୁଁ ଏଠି କହିବି ଯେ ଦୀର୍ଘ 70 ବର୍ଷ ଧରି ଯେଉଁ ଭାରତ ବର୍ଷର ବିକାଶ ହୋଇଛି, କେବଳ ମୁଁ ତ ଭାବେ ବ୍ୟକ୍ତିଗତ ଭାବରେ ଯେ ଯୁବକ ହିସାବରେ କେବଳ କଂଗ୍ରେସ ଦଳ ହିଁ କରିଛି। ଆଉ ମୁଁ ଏଠି 26 ନମ୍ବର ଯେହେତୁ ଉପନିର୍ବାଚନ ହେଉଛି, ମୁଁ ମୋର ଯୁବସାଥୀମାନଙ୍କୁ ଅନୁରୋଧ କରିବି ସେମାନେ 26 ନମ୍ବର ଜୋନ୍ରେ କଂଗ୍ରେସ ଚିହ୍ନ ମନୋଜ ଭାଇଙ୍କୁ ହାତ ଚିହ୍ନରେ ଭୋଟ ଦେଇ ନଥିଲା। ଯେତେବେଳେ କଂଗ୍ରେସ ଦଳର ଗୋଟେ ଚିହ୍ନ ଆସିକି ପହଞ୍ଚିଲା, ତାପରେ ପଞ୍ଚାୟତରେ ବର୍ତ୍ତମାନ କ'ଣ କରୁଛନ୍ତି ନା, ଯଦି କଂଗ୍ରେସ ଦଳକୁ କିଏ ଭୋଟ ଦେବା ପାଇଁ ବାହାରୁଛନ୍ତି ପଞ୍ଚାୟତ, ଯେଉଁ ଲୋକାଲ ଯେଉଁ ଆମର ସରପଞ୍ଚ ବାହାରିକି ଲୋକମାନଙ୍କୁ କହୁଛୁ, ଯଦି ତୁମେ କଂଗ୍ରେସ ଦଳକୁ ବର୍ତ୍ତମାନ ଭୋଟ ଦେବ, ବିଜେଡ଼ି କି ବିଜେପି କି ଯଦି ଭୋଟ ନ ଦେବ, କିଏ କହୁଛୁ କାହା ଘର କାଢ଼ି ଦେବ, କିଏ କହୁଛୁ ପାଇଖାନା ଦେବିନି, କାହାର ଅମିକ ସମିକ ଦେବିନି, ଏହିରକ ଭୟଭୀତ ହୋଇକି ବର୍ତ୍ତମାନ ଲୋକମାନେ ରହିଛନ୍ତି। ତା ଭିତରେ କଂଗ୍ରେସ ଦଳର ଭୋଟ ନିଶ୍ଚିତ ଅଛି। ଚଳିତ ଉପନିର୍ବାଚନରେ 26 ନମ୍ବର ଜୋନ୍ର 7 ଗୋଟି ପଞ୍ଚାୟତର ମୋଟ 37,917 ଜଣ ଭୋଟରଙ୍କ ମଧ୍ୟରୁ ଅତିକମ୍ରେ 13,000ରୁ ଅଧିକ ଭୋଟ୍ ଜୁଟାଇବାକୁ ସବୁ ରାଜନୈତିକ ଦଳ ପକ୍ଷରୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ, ନମସ୍କାର।